କୁଜଙ୍ଗ ବିଡ଼ିଓଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ବିଜେପି ଏବଂ ଶିଳ୍ପ ମନ୍ତ୍ରୀଙ୍କୁ ବିଜେଡ଼ିର ଟାର୍ଗେଟ୍। କୁଜଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ବିଡ଼ିଓଙ୍କର ବଦଳି ସହିତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛି ବିଜେଡ଼ି। ନଚେତ ଆସନ୍ତା 20 ତାରିଖଠାରୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ ହେବ ବୋଲି ଚେତାବନୀ ବି ଦିଆଯାଇଛି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବାପି ସର୍କେଲ, କୁଜଙ୍ଗ ବ୍ଲକ ଚେୟାରମ୍ୟାନ ନୀନା ରାଣୀ ସାହୁଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଅଭିଯୋଗ ଅନୁସାରେ ଗତ 13 ତାରିଖରେ ବିଜେଡ଼ି ନେତାମାନେ ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲେ ଆଉ ଏ ସମୟରେ କିଛି ବିଜେପି କର୍ମୀ ସେଠାରେ ପହଞ୍ଚି ଗୁଣ୍ଡାଗର୍ଦ୍ଦି କରିଥିବାର ଅଭିଯୋଗ ରହିଛି। ଅନ୍ୟପକ୍ଷରେ ବିଜେଡ଼ି ପ୍ରେସମିଟ୍କୁ କାଉଣ୍ଟର କରି ପାରାଦୀପରେ ସାମ୍ବାଦିକ ସମ୍ମିଳନୀ କରିଛି ଭାରତୀୟ ଜନତା ପାର୍ଟି। କହିଛି ଯେଉଁମାନେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ ରଖନ୍ତି ସେଇମାନେ ହିଁ ଗଣ୍ଡଗୋଳ ଏବଂ ଦେଖାଦେଖି ହେବା କଥା କହନ୍ତି, ତେଣୁ ଲୋକେ ସବୁ କଥା ଜାଣନ୍ତି। ନିର୍ବାଚନ ପୂର୍ବରୁ ସମ୍ବିତ ଏହିପରି କହିଥିଲେ, ଘରେ ପଶି ବିଜେପି ବାଲାଙ୍କୁ ପିଟିବେ ବୋଲି, ଏବଂ ଲୋକେ ତା'ର ଜବାବ ଦେଲେ। ଅନ୍ୟପକ୍ଷରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଆଇନ ତା ବାଟରେ ଯିବ, ଯେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ଏବଂ ତା ସାଙ୍ଗରେ ଆଉ ଗୋଟେ ହେଇଛି ବିଡ଼ିଓକୁ ବହିଷ୍କାର କରାଯିବ। ଯଦି ନହେବ ଆଗାମୀ 20 ତାରିଖର ବିଜୁ ଜନତା ଦଳ ତରଫରୁ ରାଜ୍ୟସ୍ତରୀୟ ନେତୃତ୍ୱ ଆସୁଛନ୍ତି, କୁଜଙ୍ଗରେ ଗୋଟେ ବିଶାଳ ସମାବେଶ ହେବ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଆମେ ସେଦିନ ଆନ୍ଦୋଳନ ଡାକରା ଦେବୁ। ନୂଆ ନୂଆ ହୋଇଛନ୍ତି ବର୍ତ୍ତମାନ ପ୍ରତିନିଧି ଏବଂ ତାଙ୍କ ପାଖଆଖ ଲୋକ ଆମେ ଏମିତି କଲେ ହୁଏତ ନାଁ ନେଉ ମନ୍ତ୍ରୀ ଆମକୁ ବେଶୀ ପାଖରେ ଗେଲା କରିବେ କି କ'ଣ ସେ ବୁଝିପାରୁନାହାନ୍ତି। ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କ ନେତା ଯିଏ ଏଠି MLA ହୋଇଛନ୍ତି ଏବଂ ସୌଭାଗ୍ୟକୁ ମନ୍ତ୍ରୀ ହୋଇଛନ୍ତି, ତାଙ୍କ ଭାବମୂର୍ତ୍ତିରେ ମଧ୍ୟ ଆଞ୍ଚ ଆସୁଛି। ମୋ କହିବା କଥା ଶାନ୍ତିପୂର୍ଣ୍ଣ ଯଦି ତୁମେ ଆମକୁ କରେଇ ଦେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯଦି ପ୍ରଶ୍ନ ପଚାରିବା ଅଧିକାରୀ ବି ଆମଠୁ ଘୁଞ୍ଚି ନେବ, ତାହେଲେ ଯଦି ତୁମେ ଗଣ୍ଡଗୋଳ କରିବା ପାଇଁ ଯାହା ରାଜି ଅଛ ତାହେଲେ ବାଧ୍ୟ ହେଇକି ତୁମକୁ ତୁମ ଭାଷାରେ ଦିଆହେବ। ବିଜେଡ଼ି ଆର ପ୍ରଥମ କଥା ମୋ ଭାଷାରେ ହାସ୍ୟାସ୍ପଦ କଥା, ବିଗତ ଇଲେକ୍ସନ୍ ପୂର୍ବରୁ ମଧ୍ୟ ସେହିଭଳି ସିଏ ପୁଚ୍ଛରଟନ କରି କହିଥିଲେ ଆମେ ଘରେ ପଶିବୁ, ନବୀନ ବାବୁଙ୍କ ବିରୁଦ୍ଧରେ ଯଦି ଜନମତ ଦିଆହେବ ଆମେ ରାସ୍ତାରେ ବାଡ଼େଇବୁ, ବିଭିନ୍ନ କଥା କହିଥିଲେ, କିନ୍ତୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଏ କଥାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଜଣେ ପୂର୍ବତନ MLAଙ୍କ ପାର୍ଟିରେ ଇଏ ଯେଉଁ ଦେଖାଦେଖି ବିଜେପି କି ସିଧାସଳଖ ଆକ୍ଷେପ କରିବା, ପ୍ରଥମତଃ ଜଣେ BDOଙ୍କୁ କିଛି ବିଜେଡ଼ି କର୍ମୀ ଆଉ ବିଜେଡ଼ି ସରପଞ୍ଚ ସମର୍ଥିତ ସରପଞ୍ଚମାନେ ଯେଉଁଭଳି ଭାବରେ ଗୋଟେ ଘର ଭିତରେ କଏଦ କରି ରଖିବା ଏବଂ ବନ୍ଧୁକ ଲଗାଇବା, ତାଙ୍କୁ କାମ ପାଇଁ ପ୍ରେସରାଇଜ୍ କରିବା, ବ୍ଲାଙ୍କ ପେପରରେ ସାଇନ୍ କରିବା ଯାହା FIRରେ ଦର୍ଜ ହେଇଛି, ସେ କଥା କହିଲା ପରେ ତାଙ୍କୁ ନିଜକୁ ନିଜେ ଖରାପ ଲାଗିବା କଥା, ସେ ତା ଦେହରୁ ନିବୃତ ରହିବା କଥା। ଦେଖନ୍ତୁ, ସେ ବିଷୟରେ ଆମର କୁଜଙ୍ଗ ବ୍ଲକର ସମସ୍ତ ଜନପ୍ରତିନିଧିମାନେ ବସିକି ପ୍ରେସ୍ରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ସେଦିନ ଯାହା ଘଟଣା ଘଟିଥିଲା ତା ସେ ବିଷୟରେ ବିସ୍ତୃତ ଭାବେ କହିଛନ୍ତି ଏବଂ ଆଇନ ତା ବାଟରେ ଯିବ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।